ବନ୍ଧୁ ନମସ୍କାର। କାଲି ଆମେ ଯାଇଥିଲୁ ଖଣ୍ଡାମାଝି ପାଖ ପଖାଳମୁଣ୍ଡା, ଆଉ ଆଜି ଯିମା ଆମେ ତୁକଲା ଶ୍ରୀରାମ ପାଖ ବକାପୁର। ଆଉ ଯେତେ ବି ରମାକାନ୍ତ ବିଶାଲ ଅଛନ୍, ସବୁ ଦର୍ଶକମାନେ ଆସନ୍, ମାନେ ମଜା କର୍ମା, ଏଞ୍ଜୟ କର୍ମା, ମସ୍ତି କର୍ମା। ଆଜି ବକାପୁରରେ ପୁରାଣ ହେବା। ଆଉ ମୁଇଁ ରମାକାନ୍ତ ଭାଇ ଗୋଟେ କହିବି, ଗୋଟେ ସମ୍ବଲପୁରୀ ଗୋଟେ ଗାଇବେ। ଆଜି ଅଛୁ ପୁଞ୍ଜିପଥର ନା, ଆଉ ଗୋଟେ ସମ୍ବଲପୁରୀ ଗୋଟେ ଗାଇବେ ଆଜି। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ପଖାଳମୁଣ୍ଡା ପ୍ରୋଗ୍ରାମ୍ କର୍ମୁ। ଆଉ ଆଜି ଆମେ ଶ୍ରୀରାମ ବକାପୁର ପୂଜିମା, ବଙ୍କାପୁର ସମସ୍ତେ ଆସିବେ ପ୍ରୋଗ୍ରାମ୍ ଦେଖି। ଆଉ ଆମର ଦଣ୍ଡ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ରମାକାନ୍ତ ରାଧା ଅଫିସିଆଲ୍କେ ସବସ୍କ୍ରାଇବ୍ କରିବେ। ଆମର ଭିଡ଼ିଓ ମାନେ ଆପଣ ପୁରା ଫାଷ୍ଟ ଦେଇପାରିବେ। ଆଉ ଆଜି ସମ୍ବଲପୁରୀ ଗୀତ ଗୋଟେ ଆମର ଦାଦା ଲାଗି ଶୁଣାମା, ଭଲ ଲାଗିଲେ କମେଣ୍ଟରେ ଜଣାବେ। ଆଉ ସମସ୍ତେ ବଙ୍କାପୁର ଆସିବେ ପ୍ରୋଗ୍ରାମ୍ ଦେଖି, ବହୁତ ଭଲ ଲାଗିବ। तेरे सीना में मेरा दिल धड़के, मेरे सीने में तेरा दिल अलग अलग अब जीना है मुश्किल, मरना है आसान। वाह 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 वाह। सलाम माँ कसम ए तोरे प्यार के सलाम। जिंदगी में कभी किसी से प्यार नहीं करना, अगर हो भी जाए तो इनकार नहीं करना। निभा सके तो निभाना, वरना कभी किसी का जिंदगी बर्बाद ना करना। वाह वाह वाह। ए ममता कोई मोर सीता, ଭଲ ପାଇଥିଲି ସମସ୍ତେ ଆସନ୍ ଆମର ବଙ୍କାପୁର, ଶ୍ରୀରାମ ବଙ୍କାପୁର ପାଖେ। ଆଉ ଆମର ପ୍ରୋଗ୍ରାମ୍ ଦେଖିବେ, ବହୁତ ମଜା ଲାଗ୍ବା। ଆଉ ଆମର ଗୀତ ଭଲ ଲାଗିଲେ ଆମର ଦଣ୍ଡ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ରମାକାନ୍ତ ରାଧା ଅଫିସିଆଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମର ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇବୁ। ଆଉ ସମସ୍ତେ ଆସନ୍, ଫେର୍ ଥରେ ନମସ୍କାର, ଶୁଭ ବିଦାୟ।